ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଏ ସିନ୍ଧିଗୁଡ଼ା ପଞ୍ଚାୟତରେ ସିନ୍ଧିଗୁଡ଼ା ଗାଁରେ ବାଲି ଆସୁଛି, ଐତିହାସିକ ବାଲିଯାତ୍ରା। ଇଏ ଆମର ଆଦିବାସୀ ପରମ୍ପରା। ଏଠି ଦେବୀ ଦେବତାଙ୍କର ପୂଜା ହୁଏ। ଗ୍ରାମର ମଙ୍ଗଳ ପାଇଁ ବାଲିଯାତ୍ରା କିଛି ବର୍ଷକୁ ଥରେ, କାହାରି 12 ବର୍ଷରେ କରନ୍ତି ତ କିଏ 3 ବର୍ଷରେ କରେ, କିଏ 5 ବର୍ଷ କରେ, କିଏ 7 ବର୍ଷରେ କରେ। ଆଜି ଆମ ପାଖରେ ଏଠି ଅଛନ୍ତି ସ୍ଥାନୀୟ ବିଧାୟକ ସେ ଗୌରୀଶଙ୍କର ମାଝୀ। ସେ ଅଛନ୍ତି, ଆଜି କାର୍ଯ୍ୟକ୍ରମ କରୁଛନ୍ତି। ସେ ନିଜେ ବାଲି ପକାଉଛନ୍ତି, ସମତଳ କରୁଛନ୍ତି, ଜାଗାକୁ ସଫା କରୁଛନ୍ତି। ଆମେ ଦେଖୁଛୁ ଯେ ଏଠି ଏବେ ଯେଉଁ ବିଧାୟକ ଆପଣଙ୍କର ସାମ୍ନାରେ, ସେ ନିଜେ କାମ କରୁଛନ୍ତି। ତାଙ୍କ ସହିତ ଆମେ କଥା ହେବା, ଆଜି କ'ଣ ସେ କାର୍ଯ୍ୟକ୍ରମ ଅଛି ଯେ ସେ ଆସିକି ଏଇଠି ଏ ପ୍ରକାର କୋଡ଼ି କୋଦାଳ ଧରି ସେ କାମ କରୁଛନ୍ତି। ତ ଆସନ୍ତୁ, ଆମେ କଥା ହେବା ତାଙ୍କ ସହିତ। ଆପଣ ବିଧାୟକ ଅଛନ୍ତି ଆମର ଗୌରୀଶଙ୍କର ମାଝୀ। ତ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ହେଉଛି ଆଜ୍ଞା? ଆମର ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଗୋଟେ ବହୁତ ପୁରୁଣା ଗାଁ, ବଡ଼ ଗାଁ, ବଡ଼ ପଞ୍ଚାୟତ। ଆସନ୍ତାକାଲି ଐତିହାସିକ ବାଲିଯାତ୍ରାର ବିସର୍ଜନ କାର୍ଯ୍ୟକ୍ରମ ଅଛି। ଗତ 3 ମାସ ହବ ବାଲିଯାତ୍ରା ଆରମ୍ଭ ହେଇକି। ଆମର ବାଲିଯାତ୍ରା ମୁଖ୍ୟତଃ ଚାଷୀମାନଙ୍କର ପର୍ବ। ଚାଷ କେମିତି ଭଲ ହବ, ଫସଲ ଅମଳ ଆସନ୍ତା ସମୟରେ କେମିତି ଭଲ ହବ, ଗାଁର ଲୋକ କେମିତି ଭଲରେ ସମସ୍ତେ ରହିବେ, ରୋଗ ବାତ ହବ ନାହିଁ। 3 ମାସ 33 କୋଟି ଦେବାଦେବୀ, ଗାଁର ସମସ୍ତ ଦେବାଦେବୀକୁ ଡକା ହେଇଥାଏ। ତ ଆଜି ଆସନ୍ତାକାଲି ଯେଉଁ ବାଲି ଯିବ, ହଜାର ହଜାର ଲୋକ ଇଆଡ଼େ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଛତିଶଗଡ଼ରୁ ଏଠି ଆସିବେ। ତାର ପାଇଁ ଆଜି ଏଠି ଟିକେ ମଇଳା ହେଇକି ପଡ଼ିଥିଲା। ଆମେ ସମସ୍ତେ ଜାଣିଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନା ଯେଉଁ ଡାକରା ଦେଇଛନ୍ତି, ତାର ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଗାଁର ଭାଇମାନଙ୍କର ସହିତ ଆଜି ସଫାସୁତୁରା ଦେଖୁଥିବେ, ଏଇ ପିଣ୍ଡି ଅଛି, ତାକୁ ସଫାସୁତୁରା ଧୁଆ ଧୁଇ ସବୁପଟେ କରିକି ଏଠି ଯେଉଁ ଖାଲ ଥିଲା ତାର ପାଇଁ ବାଲି ଆଣିକି ଫିଲ୍ଅପ୍ କରୁଛୁ। ଆଚ୍ଛା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଆପଣ ତ ଏ ମାଟିର ମଣିଷ, ଏଇ ନନ୍ଦାହାଣ୍ଡି ବ୍ଲକର ଗୋଟେ ସମ୍ପୂର୍ଣ୍ଣ ରୂପେ ନିଜକୁ ଅର୍ପିତ କରିଥିବା ଜଣେ ବିଧାୟକ ଆଉ ଆଦିବାସୀ ସମ୍ପ୍ରଦାୟର। ଦେଖନ୍ତୁ, ଆମର ଆଦିବାସୀ ସାହିତ୍ୟ, ସଂସ୍କୃତି, ପରମ୍ପରା ଯେଉଁ ଆଜି ପର୍ଯ୍ୟନ୍ତ ବଜାୟ ହେଇକି ସେ ଆ ଖାଲେ ଖଣ୍ଡେ ପକାଇ ଦିରା ହେ ଗଛ ଲଗର ଖାଲେ। ଆର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ କହିପାରିବେ? ମୁଖ୍ୟ ଉଦ୍ଦେଶ୍ୟ, ଏଇ ଯେଉଁ ବାଲିଯାତ୍ରାର ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ଚାଷ ଭିତ୍ତିକ ଚାଷୀମାନଙ୍କ ପାଇଁ। ଚାଷ କେମିତି ଅମଳ ହବ, ରୋଗ ପୋକ ହବ ନାହିଁ, ଗାଈ ଗୋରୁ କେମିତି ଭଲ ରହିବେ, ପିଲା ଛୁଆ କେମିତି ଭଲ ରହିବେ। ସେଥିପାଇଁ ଆପଣ ଦେଖିଥିବେ, ଯେଉଁ ଆମର ଗୁରୁମାଇନୀ ଥାଆନ୍ତି ଏବଂ ପୂଜାରୀ ଥାଆନ୍ତି, ସେମାନେ କାଠି ସହିତ ପ୍ରତ୍ୟେକ ଦିନ 33 କୋଟି ଦେବାଦେବୀଙ୍କୁ ଜପ କରନ୍ତି ଆଉ ଡାକନ୍ତି ଯେ ସମସ୍ତେ କେମିତି ଭଲ ରହିବେ, ଗାଁର ମଙ୍ଗଳ କେମିତି ହବ, ଚାଷ କେମିତି ଭଲ ହବ, ଗାଁର ଭାଇଚାରା କେମିତି ରହିବ, ସଦ୍ଭାବନା କେମିତି ରହିବ, ସମସ୍ତେ କେମିତି ଆତ୍ମୀୟତା ସହିତ ରହିବେ। ବନ୍ଧୁ ସାଙ୍ଗେ ସାଙ୍ଗେ, ବନ୍ଧୁ ମିଳନ ସାଙ୍ଗେ ସାଙ୍ଗେ ଆମର 33 କୋଟି ଦେବୀ ଦେବତାର ପୂଜା ହୁଏ। ପୂଜା ହୁଏ, ବନ୍ଧୁ ମିଳନ ହୁଏ, ବନ୍ଧୁବାନ୍ଧବ ଘରକୁ ଆସନ୍ତି। ଆସନ୍ତି। ପୌରାଣିକ ଯେଉଁ ଆମର ଇତିହାସ, ସାହିତ୍ୟ, ସଂସ୍କୃତି ଅଛି, ତାର ବି ଉଜାଗର ହେଇଥାଏ। ଆଜ୍ଞା। ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆମେ କଥା ହେଲୁ। ଆଜି ଆମେ ଦେଖିଲୁ ଏ ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ା ବ୍ଲକଗୁଡ଼ା ପଞ୍ଚାୟତରେ ଆମେ ଦେଖିଲୁ, ଏଠି ଏଇଠିର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏ ଯୁବକ ପିଲାମାନେ ଅଛନ୍ତି, ଯେଉଁମାନେ ଏଇ ଜାଗାକୁ ବିଧାୟକଙ୍କର ସାଙ୍ଗରେ ଆସିକି ଏଠି ସବୁ ସଫା କରିଛନ୍ତି। ଆଉ ସ୍ୱଚ୍ଛ ଭାରତର ଅଭିଯାନର କିଛିଟା ମୂଳ ଉଦ୍ଦେଶ୍ୟକୁ ବି ପୂରଣ ହେଇଛି। ଧନ୍ୟବାଦ ଦେବୁ। ଆମେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ନମସ୍କାର।